ଜିଲ୍ଲା ଡେପୁଟି କଲେକ୍ଟର ଅଶୋକ ବାବୁ କରୋନା ଲକଡାଉନ ସମୟରେ ସଦର ମହକୁମା ପାଖ ଗାଁ ଗୁଡ଼ିକର ଅବସ୍ଥା ଦେଖିବାକୁ ସେଦିନ ସକାଳୁ ସକାଳୁ ବାହାରି ପଡ଼ିଲେ। କିଛି ସମୟ ପରେ ପ୍ରଥମ ଗାଁଟିରେ ସେ ପହଞ୍ଚିଲେ। ଦେଖିଲେ, ଝାଟିମାଟି ଘରେ ରହୁଥିବା ଗାଁ ଲୋକ ତାଙ୍କ ଗାଁ ଭିତରକୁ ବାହାର ଲୋକଙ୍କୁ ପୁରେଇ ଦଉନାହାନ୍ତି କି ନିଜେ ଘରୁ ବାହାରୁ ନାହାନ୍ତି। ଗାଁ ସାମ୍ନାରେ ପଥର ଗଦା କରି ରାସ୍ତା ବନ୍ଦ କରିଦେଇଛନ୍ତି। ସଉଦା ଆଣିବାକୁ ଗଲାବେଳେ ପୁରା ଗାଁର କେବଳ ଗୋଟିଏ ଲୋକ ସମସ୍ତଙ୍କ ପାଇଁ ସଉଦା ଆଣିବାକୁ ବାହାରକୁ ଯାଉଛି। ଗଲାବେଳେ ତାକୁ ମୁହଁରେ ମାସ୍କ ପିନ୍ଧିବାକୁ କୁହାହଉଛି ଆଉ ଫେରିଲା ପରେ ତାକୁ ସାବୁନ ଦିଆ ହଉଛି ହାତ ଧୋଇବାକୁ। ସେମିତି ଦ୍ୱିତୀୟ ଗାଁ ସାମ୍ନାରେ ଦଉଡ଼ିଟିଏ ବାନ୍ଧି ରାସ୍ତା ରୋକେଇଛି। ବାହାର ଲୋକ ଭିତରକୁ ଆସିବା ମନା। ଗାଁ ଭିତରେ କେବଳ ଜଣେ ଲୋକ ବାହାରକୁ ବାହାରି ଘଣ୍ଟ ବାଡେଇ ବାକିମାନଙ୍କୁ ବାହାରକୁ ନ ଆସିବାକୁ ସତର୍କ କରୁଛି। ନଦୀ ଆଡ଼କୁ ଗଲା ବେଳକୁ ଦେଖିଲେ, ଅପାଠୁଆ ନାଉରୀଟିଏ ନଈପଠାରେ ମନୋଯୋଗ ଦେଇ ବସିଛି, କାରଣ ପୋଲିସ ତାକୁ କହିଯାଇଛି ନଦୀ ରାସ୍ତା ଦେଇ ବାହାରୁ କେହି ଆସିଲେ ଗାଁ ଭିତରକୁ ନ ପଶେଇବା ପାଇଁ। ସେ ସତର୍କତାର ସହିତ ତାକୁ ଦିଆଯାଇଥିବା ଦାୟିତ୍ୱ ବହନ କରୁଛି। ସେଇଠୁ ବାହାରି ତୃତୀୟ ଗାଁରେ ପହଞ୍ଚିଲେ ଅଶୋକ ବାବୁ। ଗାଁ ଦାଣ୍ଡରେ ମୋଟା ବାଉଁଶ ଦେଇ ଯିବା ଆସିବା ରାସ୍ତା ବନ୍ଦ କରି ଦିଆଯାଇଛି। ଗାଁର ଦୁଇଟି କଲେଜ ପଢୁଆ ସ୍ୱୟଂସେବକ ହୋଇ ଲୋକମାନଙ୍କର ଭଲ ମନ୍ଦ ବୁଝୁଛନ୍ତି। ତାଙ୍କୁ ବୁଝାଉଛନ୍ତି, ଭାରତ ଆମର ଏକ ଗରିବ ଦେଶ। ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଅନ୍ୟ ବଡ଼ ବଡ଼ ଦେଶ ତୁଳନାରେ ନଗଣ୍ୟ। ଏଣୁ ଯଦି ଭାରତରେ କିଛି ହୁଏ, ଆମେ ସବୁ ପୋକମାଛି ପରି ମରିଯିବା। ଏଣୁ ନିଜ ଜୀବନର ସୁରକ୍ଷା କେବଳ ନିଜ ହାତରେ ଅଛି। ନିଜେ ଘର ଭିତରେ ବନ୍ଦ ହେଇ ରହିଲେ ପରିବାରର ସୁରକ୍ଷା, ଗାଁର ସୁରକ୍ଷା, ରାଜ୍ୟର ସୁରକ୍ଷା ଆଉ ଦେଶର ସୁରକ୍ଷା ହେଇପାରିବ। ଗାଁ ଗୁଡ଼ିକ ଏତେ ସୁନ୍ଦର ଭାବରେ ନିୟମ ପାଳନ କରୁଥିବାର ଦେଖି ଖୁସି ହେଲେ ଅଶୋକ ବାବୁ। ପିଲା ଦୁହିଁଙ୍କୁ ଧନ୍ୟବାଦ ଜଣାଇ ଖୁସି ମନରେ ସହରକୁ ଫେରିଲେ। ସହରରେ ପଶୁ ପଶୁ ଦୂରରୁ ଦେଖିଲେ, ଜିନ୍ସ ଟି ସାର୍ଟ ପିନ୍ଧା ତିନୋଟି ପିଲାଙ୍କୁ ଟ୍ରାଫିକ ପୋଲିସ ବାଡଉଛି। ପାଖରେ ପହଞ୍ଚି ବୁଝିଲେ, ବିନା କାରଣରେ କେବଳ ମଜା ନବା ପାଇଁ ବାହାରେ ବୁଲୁଛନ୍ତି ଏଇ ତିନୋଟି ପିଲା। ସେପଟେ ଦୂରରେ ଦିଟି ଝିଅ ସ୍କୁଟିରୁ ଓହ୍ଲେଇ ନିଜ ନିଜର ସେଲ୍ଫି ନଉଥିଲେ। ଆହୁରି ବି ଜଣେ ଦି ଜଣ ଲୋକ ବାଇକରେ ଆସୁଥାନ୍ତି ବୋଧେ। ପୋଲିସ ଏପଟେ ଏ ତିନୋଟି ପିଲାଙ୍କୁ ଉଠୁବସ ହେବାକୁ କହୁଥାଏ। ଅଶୋକ ବାବୁଙ୍କର କିଛି ସମୟ ଆଗରୁ ଦେଖିବା ଗାଁ ଆଉ ଗାଁ ଲୋକଙ୍କର ତତ୍ପରତା ମନେ ପଡ଼ିଗଲା। ସେପଟେ କରୋନା ସହ ଲଢ଼ିବାକୁ ଅଣ୍ଟା ଭିଡ଼ିଥିବା ସେ ଗାଁ ଲୋକ ଆଉ ଏପଟେ ସକାଳୁ ସକାଳୁ ମାଛ ବଜାରରେ ଭିଡ଼ ଜମାଉଛନ୍ତି ଆଉ ବାଇକରେ ପୋଲିସଠୁ ମାଡ଼ ଖାଉଥିବା ଆମ ତଥାକଥିତ ପାଠୁଆ ଆଉ ସଚେତନ ଏଇ ସହରୀ ବାବୁ ବାବୁଆଣୀ। ସେଇ କାନ ଧରି ବସ୍ ଉଠ ହଉଥିବା ସହରୀ ପାଠୁଆ ପିଲାଙ୍କୁ ଦେଖି ଅଶୋକ ବାବୁ ଭାବୁଥିଲେ, ଦେଶର ସହରଗୁଡ଼ିକ ସବୁବେଳେ ପ୍ରଗତିର ମାପକାଠି ନୁହେଁ ଆଉ ସେଇଭଳି ଶିକ୍ଷା ଦୀକ୍ଷା ବି ସବୁବେଳେ ସଚେତନତା ଆଉ ବ୍ୟବହାରିକ ବୁଦ୍ଧିର ପରିଚାୟକ ନୁହେଁ। ଆଉ ସେଇଥିପାଇଁ ଅନେକ ସମୟରେ ସବୁଠୁ ସଚେତନ ଆଉ ଦାୟିତ୍ୱ ସମ୍ପନ୍ନ ଲୋକ ଭାରତରେ ଗାଁ ଗୁଡ଼ିକରେ ଖୁବ୍ ସହଜରେ ମିଳିଯାଆନ୍ତି। କଥାଟିଏ with RJ Sangram.